ସୁନ୍ଦରଗଡ଼ରେ ହଜତ ମୃତ୍ୟୁ। ବୀରମିତ୍ରପୁର ଥାନାରେ ଏକ ଅପହରଣ ଘଟଣାର ଅଭିଯୁକ୍ତଙ୍କୁ ପୋଲିସ ପେଟି ପେଟି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣା ପ୍ରଘଟ ହେବା ପରେ ଥାନା ଆଗରେ ଜୋରଦାର ହୋଇଥିବା ପ୍ରତିବାଦ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଏଚଆରପିସି ଗାଇଡ୍ଲାଇନ୍ ଅନୁସାରେ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି ସାଗରିକା ନାଥ। ଘଟଣା ଯାହା ବି ହେଇଛି କେଉଁ କେସ୍ ବାବଦକୁ କାଲି ସନ୍ଧ୍ୟାରେ 5:30ରେ ତାଙ୍କୁ ସିମଡେଗାରୁ ତାଙ୍କର ଦୋକାନ ଯୋଗୁଁ ଆମର ଆୟୁର୍ବେଦିକ ଦୋକାନ ଅଛି ସେଠୁ ତାଙ୍କୁ ଉଠା ହେଇଛି ଏବଂ ଆମେ ଆମେ ସକାଳୁ ପାଇଲେ ଖବର ପାଇଲେ ଜଣାପଡ଼ିଲା ଯେ ତାର ମୃତ୍ୟୁ ହେଇଯାଇଛି। ସେ ପୁରା ହୃଷ୍ଟପୃଷ୍ଟ ପିଲା ଥିଲା, ତାର କୌଣସି ସେମିତି ବେମାର ନଥିଲା, କୌଣସି ପ୍ରକାର ତାର ଅସୁବିଧା ନଥିଲା। ଆଉ ସେ ଦୋକାନରୁ ତାଙ୍କୁ ଯେମିତି ଉଠାଗଲା ଆଉ ତାପରେ ତାର ଯେଉଁ ଘଟଣା ହେଇଗଲା ସେ ଯାହାର ଯେଉଁ ମୃତ୍ୟୁ ହେଇଛି ଏଇଟା ପୁରା ଯାହା ନା ସନ୍ଦେହ ଘେରରେ। ଆମର ବୀରମିତ୍ରପୁର ପୋଲିସ ଷ୍ଟେସନ କେସ୍ ନମ୍ବର 221ରେ ମହମ୍ମଦ ତାରିକକୁ ଆମର ଆପ୍ରିହେଣ୍ଡ କରାଯାଇଥିଲା, ଆରେଷ୍ଟ କରାଯାଇଥିଲା। ସେଥିରେ ବର୍ତ୍ତମାନ ଗୋଟେ ଡେଥ୍ ଇନ୍ ପୋଲିସ କଷ୍ଟଡି ହେଇଛି ବୋଲି ଆମକୁ ରିପୋର୍ଟ ଆସିଛି। ଏଇ ମାମଲାରେ ଆମର ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଇକି ଆମର ତଦନ୍ତ କରାଯିବ। ପ୍ରଥମେ ଯେଉଁଟା ଇନକ୍ୱେଷ୍ଟ ହୁଏ ସେଇଟା ଆମେ ତହସିଲଦାର ଲେଭେଲର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ପ୍ରେଜେନ୍ସରେ ଏଣ୍ଟାୟାର ପ୍ରୋସିଜରକୁ ଭିଡ଼ିଓ ରେକର୍ଡିଂ କରିକି ତାକୁ ଆମର କରାଯିବ। ତା ଫର୍ଦର ତାର ଯେଉଁ ପୋଷ୍ଟମର୍ଟମର ପ୍ରୋସିଜର ହୁଏ ସେଇଟା ଗୋଟେ ସିଙ୍ଗଲ ଡକ୍ଟର ଜାଗାରେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସକୁ ଇନଭଲ୍ଭ କରାହେଇକି ସେଇଟାକୁ ବି ଅଣ୍ଡର ଭିଡ଼ିଓ ରେକର୍ଡିଂ କରାଯିବ।